ଆପଣମାନଙ୍କ ଅବଗତି ନିମନ୍ତେ ମୁଁ ଜଣାଇବାକୁ ଚାହୁଁଛି ଯେ IPL ଖେଳ ଆରମ୍ଭ ବର୍ତ୍ତମାନ ହେଇଯାଇଛି ଏବଂ ଏଥିରେ ବ୍ୟାଟିଂ ବହୁ ଜୋରସେ ଚାଲିଛି। ଚାରିଆଡ଼େ ଭାରତବର୍ଷର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ହେଉଛି। ସେହି କ୍ରମରେ ଓଡ଼ିଶାରେ ମଧ୍ୟ ଏ କାମ ଏଇ ବ୍ୟାଟିଂ ଚାଲୁଛି ବୋଲି ଆମ ପାଖକୁ ଗୋଟେ ଖବର ଆସିଥିଲା, ଯେଉଁଥିରେ ମୁଁ ଏବଂ SDPO ଏବଂ କିଛି ଇନ୍ସପେକ୍ଟର୍ସମାନଙ୍କୁ ମଧ୍ୟ ଇନଭଲ୍ଭ କରାହେଇଥିଲା, ଯେଉଁଥିରେ ଆମେ ଆ ଉପରେ ନଜର ରଖିଥିଲୁ ଯେ କେଉଁ ଜାଗାରେ ଏଗୁଡ଼ା ଚାଲୁଛି। ଗଲାକାଲି ଆମେ ଗୋଟେ ଖବର ପାଇଲୁ ଯେ ଝାରସୁଗୁଡ଼ା ଟାଉନ୍ର ଗୋସଲା ରୋଡ୍ ନିଅର ରେଲୱେ ଫାଟକ ପାଖରେ ଯେଉଁ ହରିଶ ସାହୁ ତାଙ୍କ ବେସମେଣ୍ଟରେ ଏଇ ସମ୍ପର୍କରେ ବର୍ତ୍ତମାନ ବ୍ୟାଟିଂ ଚାଲିଛି। ତେଣୁ ଯାହାର ଲିଙ୍କ ମେନ୍ ଏଇଟା ହେଉଛି ଅଫିସ୍ଟା ତା'ର ଦୁବାଇରୁ, ଆଡ଼ମିନ୍ ଯିଏ ରହିଲେ ଦୁବାଇ ଏବଂ ତା'ର ଷ୍ଟକିଷ୍ଟ ରହିଲେ ବମ୍ବେ ମୁମ୍ବାଇରୁ ଏବଂ ଆର ଯେତେ ଭାରତବର୍ଷର ବିଭିନ୍ନ ସ୍ଥାନରେ ଏଗୁଡ଼ା ବ୍ୟାଟିଂ ସବୁ ଚାଲିଛି ତା ଭିତରେ ମଧ୍ୟ ଝାରସୁଗୁଡ଼ା ମଧ୍ୟ ଏଇ ସ୍କାନ୍ ଭିତରେ ଥିଲା। ତେଣୁ ଆମେ ସେଥିରେ ବର୍ତ୍ତମାନ 2 ଜଣଙ୍କୁ ଧରିଛୁ ଏବଂ ଆଉ 4 ଜଣ ମଧ୍ୟ ସେଥିରେ ଇନଭଲ୍ଭ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଖୋଜା ଚାଲିଛି ଏବଂ ଏହି କ୍ରମରେ ଆମେ 680,000 ଟଙ୍କା ବର୍ତ୍ତମାନ ସିଜ୍ କରିଛୁ। ତା ସହିତ 7ଟି ମୋବାଇଲ୍ ଆଉ ତା'ର ପେପର୍ କିଛି ପେପର୍ ନୋଟବୁକ୍ ତାଙ୍କର ମଧ୍ୟ ଆମେ ପାଇଛୁ। ଗୋଟେ ଭଲ ହେଉଛି ପଶ୍ଚିମାଞ୍ଚଳରେ ଏଇଟା ସବୁଠାରୁ ବଡ଼ ରାକେଟ୍ ଯେଉଁଟାର ହେଉଛି ଆମେ ପର୍ଦ୍ଦାଫାସ କରିପାରିଛୁ। ଏବେ 680,000 ଟଙ୍କା ବ୍ୟାଟିଂରୁ ଧରାହେଇଛି। ହଁ, ଯେଉଁଟା ଆଡ଼ମିନ୍ ଯେଉଁଟା ୱେବସାଇଟ୍ ତାଙ୍କର ଅଛି ସେଥିରୁ ସେମାନେ ଆଇଡ଼ି କ୍ରିଏଟ୍ କରୁଥିଲେ ଏବଂ ସେଟାକୁ ସେମାନେ ବମ୍ବେକୁ ସେମାନେ ଜଣାଉଥିଲେ। ବମ୍ବେରୁ ତାଙ୍କର ଲିଙ୍କ ଯେତେ ସବୁ ଅଛି ସେଇଗୁଡ଼ାକୁ ସମସ୍ତେ ସେ ଲିଙ୍କ ଦେଉଥିଲେ, ଯେଉଁ ଲିଙ୍କରେ ସେମାନେ ସବୁ ଖେଳୁଥିଲେ। ନା ସେ ଆମେ ସେପର୍ଯ୍ୟନ୍ତ ଯାଇନୁ, ଆମର ଏଇଟା ପ୍ରଥମ ପର୍ଯ୍ୟାୟରେ ଏଇଟା ଧରାହେଇଛି। ଏହାର ବିଭିନ୍ନ ଦିଗକୁ ମଧ୍ୟ ଆମେ ତଦନ୍ତରେ ରଖିଛୁ, ସେଥିପାଇଁ ଆମର ଗୋଟେ ଟିମ୍ ମଧ୍ୟ ବାହାରକୁ ଯିବେ ଏ ବିଷୟରେ ତଦନ୍ତ କରିବେ। ଏବେ ସୁଦ୍ଧା ତଦନ୍ତର ଆମେ ତ ଆଜି ସକାଳୁ ଏ ଘଟଣାର ଆରମ୍ଭ ହେଇଛି, ତେଣୁ ମୁଁ ଭାବୁଛି ଏଥିରେ ବହୁତ ଲୋକ ମଧ୍ୟ ଇନଭଲ୍ଭ ରହିଛନ୍ତି, କେବଳ ଯେ ଝାରସୁଗୁଡ଼ାର ଏଇ 4-6 ଜଣ ଲୋକ ନୁହନ୍ତି, ଆଉ ଅନ୍ୟାନ୍ୟ ଲୋକ ମଧ୍ୟ ଏଥିରେ ନିଶ୍ଚିତ ଭାବରେ ଇନଭଲ୍ଭ ଥିବେ। ଆଉ ତତ୍ସହିତ ଅନ୍ୟ ଜିଲ୍ଲାରେ ମଧ୍ୟ ଏଇଟା ମଧ୍ୟ ଚାଲୁଥିବ ମୋର ଅନୁମାନ, କାରଣ ଯେହେତୁ ଲିଙ୍କ ଗୁଡ଼ିକ ଚାରିଆଡ଼କୁ ରହିଛି ଏଥିରେ ବହୁ ଲୋକ ମଧ୍ୟ ଏଥିରେ ଖେଳୁଥିବେ। ମୁଁ ଭାବୁଛି ଯେ ଆମେ ଏଇ ଯେଉଁ 2 ଜଣ ବର୍ତ୍ତମାନ ଧରିଛୁ ଆଉ ଅନ୍ୟମାନେ ଯେଉଁ ଇନଭଲ୍ଭ ଅଛନ୍ତି ଆମେ ନିଶ୍ଚିତ ତାକୁ ତଦନ୍ତ ପରିସର ଭିତରେ ଆଣିବୁ, ଅନ୍ୟମାନଙ୍କୁ ମଧ୍ୟ ଧରିବୁ। ଆମେ ଯେତିକି ଦୂର ପର୍ଯ୍ୟନ୍ତ ଯାଉଛୁ ଷ୍ଟେପ୍ ୱାଇଜ୍ ସେଇଟା ଯାଉଛୁ, ଦରକାର ପଡ଼ିଲେ ମଧ୍ୟ ଆମ ଟିମ୍ ମଧ୍ୟ ବାହାରକୁ ଯିବ। ଏବେ ସୁଦ୍ଧା ଆମେ ଜାଣିନୁ, କାରଣ ଯେଉଁଟା ଆଡ଼ମିନ୍ରୁ ଯେଉଁଟା ଆସିଲା ପରେ ତଳ ଲିଙ୍କରେ ଏଗୁଡ଼ା କାମ, ତେଣୁ ତଳ ଲିଙ୍କରୁ ଏଇ ଯେଉଁଗୁଡ଼ାକ କାମ ହେଉଛି, ତେଣୁ ଦୁବାଇର ତାଙ୍କର ମାଷ୍ଟର ଯିଏ ରହୁଛନ୍ତି ସେଇଟାକୁ କରୁଛନ୍ତି, ତା'ର ଲିଙ୍କଟାକୁ ଆମକୁ ଦେଖିବାକୁ ପଡ଼ିବ।